ଜଗନ୍ନାଥ କୃଷକ ସେବା ସମବାୟ ସମିତି ତରଫରୁ ଧାନମଣ୍ଡି ଉଦ୍ଘାଟନ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଗ୍ରାମ ପଞ୍ଚାୟତ ବ୍ରାହ୍ମଣ ଝରିଲଠାରେ ଥିବା ଶ୍ରୀ ଜଗନ୍ନାଥ କୃଷକ ସେବା ସମବାୟ ସମିତି ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଧାନମଣ୍ଡି ଉଦ୍ଘାଟନ କରାଗଲା ଏବଂ ଧାନ ବିକ୍ରୟ ରେଟ୍ ସାଧାରଣତଃ କ୍ୱିଣ୍ଟାଲ ପିଛା 1868 ଏବଂ ଗ୍ରେଡ୍ ଏ କିସମ କ୍ୱିଣ୍ଟାଲ ପିଛା 1888 ଟଙ୍କା ଧାର୍ଯ୍ୟ କରାଗଲା। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।